ଉଠେ ଶ୍ରୀରାମମୟ। ଗାଁ ଗାଁରେ ଚାଲିଛି ଶ୍ରୀରାମଙ୍କ ରାମଲୀଳା। ଶିବଧନୁ ଭାଙ୍ଗିଲେ ମହାପ୍ରଭୁ ଶ୍ରୀରାମ। ବାହାରିଛି ବରଯାତ୍ରୀ, ପାରମ୍ପରିକ ପଞ୍ଚବାଦ୍ୟ ସହ ଘଣ୍ଟବାଦ୍ୟର ତାଳେ ତାଳେ ପୁଣି ଫୁଟୁଛି ବାଣ। ଚାଲିଛି ରୋଷଣୀ, ଆଉ ବରଯାତ୍ରୀରେ ସାମିଲ ହୋଇ ନୃତ୍ୟ ପରିବେଷଣ କରିଛନ୍ତି ଶହ ଶହ ଲୋକ। ହେଲେ ଏହି ବରଯାତ୍ରୀ କୌଣସି ସାଧାରଣ ଲୋକର ନୁହେଁ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ବିବାହ କରିବା ପାଇଁ ବାହାରିଥିବା ବରଯାତ୍ରୀର ଦୃଶ୍ୟ। ପ୍ରଭୁ ରାମଚନ୍ଦ୍ର ଆମର ବୁଟପାଲି ଗ୍ରାମକୁ ବିରାଜମାନ କରିଛନ୍ତି। ଆମେ ତାଙ୍କୁ ଫୁଲଚନ୍ଦନ ଦେଇ କୀର୍ତ୍ତନ କରି ସ୍ୱାଗତ କରିକି ଏଠାକୁ ଆଣିଲୁ। ଏଇଟା ଗୋଟେ ଆମ ମିଥିଳା ନଗରୀ ବୋଲି ଆମେ ଭାବୁଛୁ। ଯାହାକି ବୌଦ୍ଧ ସହର ସ୍ଥିତ ଶ୍ରୀ ରଘୁନାଥଜୀଉ ମନ୍ଦିର ପରିସରରୁ ବାହାରି ବିରାଟ ପଟୁଆରରେ ବୁଟୁପାଲି ଯାଉଛି। ଆଉ ବରଯାତ୍ରୀ ବୁଟୁପାଲି ସ୍ଥିତ ମିଥିଳା ନଗରୀରେ ମାତା ସୀତାଙ୍କ ପୈତୃକ ଘରେ ପହଞ୍ଚିବା ପରେ ପୁଷ୍ପବର୍ଷା କରି ସ୍ୱାଗତ ପୂର୍ବକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରାଯାଇଛି। ଆଉ ଏଠି ଧନୁଭଗ୍ନ ହେଉଛି, ଶିବଧନୁଭଗ୍ନ। ପ୍ରଭୁ ରାମଚନ୍ଦ୍ର ନିଜେ ଭାଙ୍ଗି ସୀତାକୁ ବିବାହ କରିବା ଲାଗି ଆସୁଛନ୍ତି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଲସିତ ବି ଲାଗୁଛି। ଆଜି ମିଥିଳା ନଗର ପୁରା ଖୁସିରେ ପରିପୂର୍ଣ୍ଣ ହୋଇଛି। ରାମ ସ୍ୱୟଂ ଭଗବାନ ରାମଚନ୍ଦ୍ର ଆସିଛନ୍ତି ବିବାହ କରିବାକୁ। ଆମେ ଫୁଲ ପୁଷ୍ପ ଚନ୍ଦନ ଦେଇ ଭଗବାନଙ୍କୁ ସ୍ୱାଗତ କରୁଛୁ। ରୀତିନୀତି ଅନୁସାରେ ବିବାହ ସମ୍ପୂର୍ଣ୍ଣ ହୋଇଛି। ମାତା ଜାନକୀଙ୍କ ବାହାଘର ପାଇଁ ପିତା ଜନକ କରିଥିଲେ ସ୍ୱୟମ୍ବରର ସ୍ୱତନ୍ତ୍ର ଆୟୋଜନ, ଯେଉଁଠିକି ବିଭିନ୍ନ ରାଜା ମହାରାଜାଙ୍କ ସହିତ ଯୋଗ ଦେଇଥିଲେ କୁଳଗୁରୁ ବଶିଷ୍ଠ ଋଷିଙ୍କ ସହ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଆଉ ସର୍ତ୍ତ ମୁତାବକ ଶିବଧନୁ ଭାଙ୍ଗିବା ସହ ମାତା ସୀତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପରେ ପରେ ମହାପ୍ରଭୁଙ୍କ ଏଭଳି ଚିତ୍ର ଚରିତ୍ରକୁ ନେଇ ପୁଣି ମରୁତି ନାଟ୍ୟ ମଣ୍ଡପରେ ନାଟକ ମଞ୍ଚସ୍ଥ ହୋଇଥିଲା ରାମଲୀଳା ନାଟକ। ବୌଦ୍ଧ ସହର ପ୍ରସିଦ୍ଧ ରାମଲୀଳା ମହୋତ୍ସବର ତୃତୀୟ ରଜନୀରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଦୀର୍ଘ 18 ଦିନ ବ୍ୟାପୀ ହେଉଥିବା ଏହି ରାମଲୀଳା ମହୋତ୍ସବରେ କଳାକାରମାନେ ନିଷ୍ଠା ଓ କାଷ୍ଠାର ସହ ବ୍ରତ ପାଳନ ପୂର୍ବକ ନାଟକରେ ଅଭିନୟ କରୁଥିବା ବେଳେ ଆୟୋଜକ ମଧ୍ୟ ଆୟୋଜନକୁ ନେଇ ବେଶ୍ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ, ବହୁତ ଗଡ଼ ଯାତ୍ରାର ଶ୍ରୀରାମ ନବମୀ ଯାତ୍ରା କାହିଁକି ଆବାହମାନ କାଳରୁ ହୋଇଆସୁଅଛି। ଏଇ ଯେଉଁ ଶ୍ରୀରାମଲୀଳା ଯାତ୍ରା ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇ 18 ଦିନ ବ୍ୟାପୀ ଚାଲେ। ଜନସାଧାରଣ ଏହି ଆଧ୍ୟାତ୍ମିକ ଚେତନା ଭିତରେ ନିଜକୁ ହଜେଇ ଦେଇଛନ୍ତି, ତାହା ଆଖିରେ ନ ଦେଖିଲେ ଜଣେ ବିଶ୍ୱାସ କରିବା ସମ୍ଭବପର ନୁହେଁ। ତେଣୁ ଏ ଭଗବାନଙ୍କର ଲୀଳା 18 ଦିନ ବ୍ୟାପୀ ଚାଲିବ। ବର୍ତ୍ତମାନ ଜନକପୁରକୁ ଆସିଛନ୍ ଅଯୋଧ୍ୟା ରୂପକ ବୌଦ୍ଧରୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାଙ୍କର ଅଯୋଧ୍ୟାପୁରରୁ ବରଯାତ୍ରୀ ନେଇକରି ଆସିଛନ୍। ଏଥିରେ ବହୁତ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା। ଆଉ ଆମକୁ ବର୍ତ୍ତମାନ ମିଥିଳାନଗରରେ ପ୍ରକୃତରେ ଆମେ ମିଥିଳାନଗରରେ ଉପସ୍ଥିତ ହେଲା ଭଳି ଆମକୁ ଲାଗୁଛି ସମସ୍ତଙ୍କୁ। ଆଧୁନିକତାର ଛାପରେ ମଣିଷ ଆଧ୍ୟାତ୍ମିକତାରୁ ଦୂରେଇ ଯାଉଥିବା ବେଳେ ବୌଦ୍ଧ ସହରରେ ଆୟୋଜିତ ଶ୍ରୀ ରାମଲୀଳା ମହୋତ୍ସବ ସମସ୍ତଙ୍କୁ ଏକ ଧାର୍ମୀୟ ଭାବନାରେ ବାନ୍ଧି ରଖିବ, ଏଥିରେ ସନ୍ଦେହ ନାହିଁ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।